ପୋଟଳ ତରକାରୀ, ପୋଟଳ କୁର୍ମା କିମ୍ବା ପୋଟଳର ଭଜା ଆମେ ତ ବହୁତ ଥର ବନେଇ ସାରିଲେଣି। ଆଜି ଆମେ ପୋଟଳରେ ଗୋଟେ ନୂଆ ଆଇଟମ୍ ବନେଇବା, ଯେଉଁଟାକି ହେଉଛି ପୋଟଳ ଚିଙ୍ଗୁଡ଼ି। ବହୁତ ସହଜ ଏଇଟା ବନେଇବା ଆଉ ଖାଇବାକୁ ଗରମ ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ପୋଟଳ ଚିଙ୍ଗୁଡ଼ି କରିବା ପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ଗରମ କରି ସେଥିରେ ପୋଟଳକୁ ଦେଇଦେବା। ଏଠି ମୁଁ ପୋଟଳକୁ ମଝିରୁ ଦୁଇ ଫାଳ କରି କାଟି ନେଇଛି। ତ ପୋଟଳ ଦେଲା ପରେ ସେଥିରେ ଅଳ୍ପ ଟିକିଏ ଲୁଣ ଦେଇ ଗୋଳେଇ ନେବା ଆଉ ତାପରେ ମିଡ଼ିୟମ୍ ଫ୍ଲେମ୍ରେ ପୋଟଳକୁ କିଛି ସମୟ ଭାଜିବା। ଏଠି ଦେଖନ୍ତୁ ପୋଟଳ ଆମର ଭଲ ଭାବେ ଭାଜି ହୋଇଗଲାଣି। ତ ଏବେକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା ଆଉ ସେଇ ତେଲରେ ଆଳୁକୁ ଦେଇ ଭାଜିବା। ଆଳୁକୁ ମଧ୍ୟ ଏଠି ମୁଁ ପୋଟଳ ଭଳି ବଡ଼ ବଡ଼ କରି କାଟିଛି। ଆଳୁ ଦେଲା ପରେ ସେଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇ ଗୋଳେଇ ନେବା ଆଉ ଆଳୁକୁ ଭଲକି ନାଲି କରି ଭାଜିନେବା। ଆଳୁ ଭାଜି ହୋଇଗଲା ପରେ ତାକୁ ମଧ୍ୟ କାଢ଼ିଦେବା ଆଉ ସେଇ ବାକି ଥିବା ତେଲରେ ଚିଙ୍ଗୁଡ଼ି ଭାଜିବା। ତ ଏଠି ମୁଁ 500 ଗ୍ରାମର ଚିଙ୍ଗୁଡ଼ି ନେଇଛି। ତାକୁ ପ୍ରଥମେ ଭଲ ଭାବେ ଧୋଇ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଗୋଳେଇ ରଖିଥିଲି। ତ ଚିଙ୍ଗୁଡ଼ିକୁ ମଧ୍ୟ ଭଲ ଭାବେ ଭାଜି ନେବା। ଏଠି ଆମର ଚିଙ୍ଗୁଡ଼ି, ଆଳୁ ଆଉ ପୋଟଳ ସବୁ ଭାଜି ହୋଇଗଲା। ତ ଏବେ ଆମେ ତରକାରୀ କରିବା। ସେଥିପାଇଁ ସେଇ ସମାନ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲ ଗରମ କରି ସେଥିରେ ପ୍ରଥମେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଦେଇଦେବା। ତାପରେ ସେଥିରେ ପିଆଜ ପକାଇବା। ଏଠି ମୁଁ 2ଟା ପିଆଜକୁ କାଟି ନେଇଛି। ତ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ପିଆଜ ଭାଜି କଲର୍ ଚେଞ୍ଜ ହେଲା ପରେ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟକୁ ଦେଇଦେବା ଆଉ ତାକୁ ମଧ୍ୟ ପିଆଜ ସାଙ୍ଗରେ ଗୋଳେଇ ଟିକିଏ ଭାଜି ନେବା। ତ ଅଦା ରସୁଣ ପେଷ୍ଟକୁ ଦେଇ ଟିକିଏ ଗୋଳେଇଲା ପରେ ଏବେ ଏଥିରେ ସବୁ ଶୁଖିଲା ମସଲା ଦେବା। ତ ଏଠି ମୁଁ ଦେଉଛି 1/2 ଚାମଚ ହଳଦୀ ଗୁଣ୍ଡ, 1/4 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1/4 ଚାମଚ ଧନିଆ ପାଉଡର୍, 1/2 ଚାମଚ ମିଟ୍ ମସଲା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ସବୁ ମସଲାକୁ ଏବେ ଗୋଳେଇ ମିଶାଇ ନେବା। ଲୁଣ ଆମେ ପୋଟଳ ଆଉ ଆଳୁକୁ ଭାଜିଲା ବେଳେ ମଧ୍ୟ ଦେଇଥିଲେ, ତ ଆପଣ ଦେଖିକି ଦେବେ। ତାପରେ ସେଥିରେ ଟମାଟର ଦେବା। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରି ତା'ର ପ୍ୟୁରି ବନେଇ ନେଇଛି। ଟମାଟର ଦେଲା ପରେ ମସଲାକୁ ଗୋଳେଇ କିଛି ସମୟ କଷିବା। ତ ମସଲା ଏଠି କଷି ହେବା ଭିତରେ ଆମେ ଆଉ ଗୋଟେ ମସଲା ବନେଇବା। ସେଥିପାଇଁ ଏଠି ମୁଁ 1 ବଡ଼ ଚାମଚ ପୋସ୍ତୋ ନେଇଛି, ତା ସହିତ କିଛି ନଡ଼ିଆ ଖଣ୍ଡ ନେଇଛି। ଆପଣ ନଡ଼ିଆକୁ କୋରିକି ମଧ୍ୟ ନେଇପାରିବେ। ଆଉ 2ଟା କଞ୍ଚାଲଙ୍କା ନେଇଛି। ତ ଏବେ ସବୁ ଜିନିଷକୁ ଗ୍ରାଇଣ୍ଡ କରି ଆମେ ପେଷ୍ଟ ବନେଇବା। ଏଠି ଦେଖନ୍ତୁ ଆମର ନଡ଼ିଆ ଆଉ ପୋସ୍ତୋର ପେଷ୍ଟ ରେଡ଼ି ହୋଇଗଲା। ଏପଟେ ଆମର ମସଲା ମଧ୍ୟ କଷି ହେଇ ସେଥିରୁ ତେଲ ଦେଖାଗଲାଣି। ତ ଏବେ ଆମେ ଏଥିରେ ଯେଉଁ କରିଥିଲେ ନଡ଼ିଆ ଆଉ ପୋସ୍ତର ପେଷ୍ଟ ତାକୁ ଦେଇଦେବା ଆଉ ପୁଣି ଥରେ ଗୋଳେଇ ମସଲାକୁ ଆଉ କିଛି ସମୟ କଷିବା। ଏଇ ମସଲାକୁ ଦେଲା ପରେ ଟିକିଏ ଟିକିଏ ଛାଡ଼ିକି ଗୋଳାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ତ ନଡ଼ିଆ ଆଉ ପୋସ୍ତର ବଟାକୁ ଦେଇ ଭଲ ଭାବେ କଷିଲା ପରେ ଏବେ ଆମେ ଏଥିରେ ଭାଜିକି ରଖିଥିବା ପୋଟଳ, ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇଦେବା ଆଉ ମସଲା ସାଙ୍ଗରେ ଗୋଳେଇ ଭଲ ଭାବେ ମିଶାଇ ନେବା। ଏଥିରେ ଆମେ ଯେଉଁ ନଡ଼ିଆ ଆଉ ପୋସ୍ତର ବଟା ଦେଲେ ସେଥିପାଇଁ ଏ ପୋଟଳ ଚିଙ୍ଗୁଡ଼ିର ଟେଷ୍ଟ ବହୁତ ଭଲ ଆସିବ। ତ ସବୁ ଜିନିଷକୁ ଗୋଳେଇ ମିଶାଇ ସାରିଲା ପରେ ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ଗରମ ପାଣି ଦେଉଛି, ଯେତିକି ଆପଣ ଝୋଳ ରଖିବାକୁ ଚାହାନ୍ତି ସେଇ ହିସାବରେ ପାଣି ଦେଇ ଏଥିରେ ଗୋଳେଇ ନେବା ଆଉ ତାପରେ କଭର୍ କରି ଆକୁ ଆମେ ସିଝିବାକୁ ଛାଡ଼ିବା। ଏଠି 8 ମିନିଟ୍ ଖଣ୍ଡେ ହୋଇଗଲାଣି ଆଉ ଆମର ଚିଙ୍ଗୁଡ଼ି, ପୋଟଳ ଆଉ ଆଳୁ ସବୁ ଜିନିଷ ଭଲ ଭାବେ ଏଠି ସିଝିଯାଇଛି। ଶେଷରେ ଏଥିରେ 1/2 ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଦେଇ ଗୋଳେଇ ନେବା। ତାପରେ ଏଠି ଆମର ପୋଟଳ ଚିଙ୍ଗୁଡ଼ି ଖାଇବା ପାଇଁ ପୁରା ରେଡ଼ି ହୋଇଯାଇଛି। ଆପଣ ଏହି ପୋଟଳ ଚିଙ୍ଗୁଡ଼ିକୁ ଘରେ ଥରେ ନିଶ୍ଚୟ ବନେଇବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।